ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି implementation of summer learning program for students from Shishu Vatika to class 8 during summer vacation 2026-27। ତ ଦେଖନ୍ତୁ, ଆପଣଙ୍କର ଗ୍ରୀଷ୍ମ ଅବକାଶ ସମୟରେ ଆପଣଙ୍କର ସମର ଲର୍ଣ୍ଣିଂ ପ୍ରୋଗ୍ରାମ୍ ଆପଣଙ୍କର ଚାଲିବ। ତ ଏହି ପ୍ରୋଗ୍ରାମଟି ଆପଣଙ୍କର ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆପଣଙ୍କର କିପରି ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିବ, ତା ରିଲେଟେଡ୍ ଆଜିର ଲେଟରଟି ରହିଛି। ଲେଟରଟି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ କରାଯାଇଛି। ଲେଟର ନମ୍ବର ରହିଛି 4781, ଡେଟ୍ ରହିଛି ଆପଣଙ୍କର 20/4/2026। ଲେଟରଟି ଆପଣଙ୍କର ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶା କରାଯାଇଛି। ଆପଣଙ୍କର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ରହିଛି ଖରା ଛୁଟି ସମୟରେ ପିଲାମାନଙ୍କର ପାଠପଢ଼ା ଜାରି ରଖିବା, ଛାତ୍ରଛାତ୍ରୀଙ୍କୁ ଅଭ୍ୟାସ କାର୍ଯ୍ୟ ଏବଂ ଅଡ଼ିଓ ଭିଜୁଆଲ୍ ବିଷୟବସ୍ତୁ ପ୍ରଦାନ କରିବା। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ବିଷୟଭିତ୍ତିକ ଅଭ୍ୟାସ ସିଟ୍ ପ୍ରସ୍ତୁତ କରାଯାଇଛି। ସମସ୍ତ ସରକାରୀ ବିଦ୍ୟାଳୟରେ 25 ଏପ୍ରିଲ 2026 ସୁଦ୍ଧା ଅଭିଭାବକମାନଙ୍କୁ ନେଇ ଶ୍ରେଣୀଭିତ୍ତିକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବାକୁ କୁହାଯାଇଛି। ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ଟି ଆପଣ ତିଆରି କରିବେ, ସେଥିରେ ଆପଣଙ୍କର ଫାଷ୍ଟ ରହିବ କ୍ଲାସ୍। ମନେକର କ୍ଲାସ୍ ୱାନ୍ର କରୁଛନ୍ତି, କ୍ଲାସ୍ ୱାନ୍ ୱିଦାଉଟ୍ ସ୍ପେସ୍ରେ ଲେଖିବେ, ହାଇଫେନ୍ ଦେବେ, ଦେନ୍ ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଆପଣ ପୁଟ୍ କରିବେ। ତାପରେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ଟିର ନାଁ ଆପଣଙ୍କର କ୍ରିଏଟ୍ ହୋଇଯିବ। ଅଭ୍ୟାସ ସିଟ୍ ଏବଂ ଅଡ଼ିଓ ଭିଜୁଆଲ୍ ବିଷୟବସ୍ତୁ ଗୁଡ଼ିକ ହ୍ୱାଟ୍ସଆପ୍ ଚାଟବୋଟ୍ ମାଧ୍ୟମରେ ସିଧାସଳଖ ଅଭିଭାବକଙ୍କ ଗ୍ରୁପ୍ରେ ସେୟାର କରାଯିବ। ଏଥିପାଇଁ ଆପଣଙ୍କ ଯେଉଁ ଅଭ୍ୟାସ ଯେଉଁ କାର୍ଯ୍ୟଟି ଦେବେ, ତାର ଯେଉଁ ଫଟୋ କପି ବା ଜେରକ୍ସ ପାଇଁ ଆପଣ ଯାହା ବି ଖର୍ଚ୍ଚ, ସେଇଟା କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟରୁ ଭରଣା କରିବେ। ଦେନ୍ ରହିଛି guidelines for implementation of Odisha summer learning program 2026। First ଆପଣଙ୍କର ଓଭରଭ୍ୟୁ ରହିଛି। ଚଳିତ ବର୍ଷ ରାଜ୍ୟ ସରକାର ଖରା ଛୁଟିରେ ପିଲାମାନଙ୍କୁ କେବଳ ହୋମୱାର୍କ ନୁହେଁ, ବରଂ ଅଭିଭାବକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଭିଡ଼ିଓ ଏବଂ ଷ୍ଟୋରି ବୋର୍ଡ଼ ମଧ୍ୟ ପ୍ରଦାନ କରିବେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଛୁଟି ସମୟରେ ପିଲାମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ବଜାୟ ରଖିବା ଏବଂ ସେମାନେ ଯେପରି ପାଠ ଭୁଲି ନ ଯାଆନ୍ତି, ସେଥିପାଇଁ ମନୋରଞ୍ଜନ ଧର୍ମୀ ଶିକ୍ଷା ପ୍ରଦାନ କରିବା। ପ୍ରୋଗ୍ରାମର ଅବଜେକ୍ଟିଭ୍ସ ରହିଛି ଛୁଟି ସମୟରେ ପାଠପଢ଼ାର ଗତିଶୀଳତା ବଜାୟ ରଖିବା, ଟେକ୍ନୋଲୋଜି ମାଧ୍ୟମରେ ଅଭିଭାବକଙ୍କ ସହ ଯୋଗାଯୋଗ ରଖି ସେମାନଙ୍କୁ ପିଲାଙ୍କ ପାଠପଢ଼ାରେ ସାହାଯ୍ୟ କରିବା ପାଇଁ ସଶକ୍ତ କରିବା, ପ୍ରତିଟି ଭିଡ଼ିଓ ସେସନ୍ ସହିତ ସଂଯୁକ୍ତ ହୋଇଥିବା ପାଠ୍ୟକ୍ରମ ପ୍ରଦାନ କରିବା। ଦେନ୍ ଆପଣଙ୍କର ଯେଉଁ ବିଷୟବସ୍ତୁ ଗୁଡ଼ିକ ଆପଣଙ୍କ ରୂପରେଖ ବା ପ୍ରୋଗ୍ରାମ ଫୋକସ୍ କରାଯାଇଛି, ବିଷୟବସ୍ତୁର ରୂପରେଖ ଯେଉଁ ପ୍ରସ୍ତୁତ କରାଯାଇଛି, ଏହି କାର୍ଯ୍ୟକ୍ରମ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ବିଦ୍ୟାଳୟରେ କାର୍ଯ୍ୟକାରୀ ହେବ। ବିଷୟବସ୍ତୁ ପଠାଇବାର ଯେଉଁ ସମୟ ସୀମା ରହିଛି, ଶିଶୁ ବାଟିକା ପାଇଁ ଆପଣଙ୍କର ସପ୍ତାହକୁ ଥରେ, ପ୍ରଥମରୁ ତୃତୀୟ ଶ୍ରେଣୀ ପାଇଁ ସପ୍ତାହକୁ ଦୁଇଥର, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପାଇଁ ସପ୍ତାହକୁ ତିନିଥର। ଯଦି ବିଷୟବସ୍ତୁ ଗୁଡ଼ିକ ଦେଖିବା, କେଉଁ ବିଷୟବସ୍ତୁ ଗୁଡ଼ିକ ସାମିଲ କରାଯାଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଓଡ଼ିଆ, ଗଣିତ ଏବଂ ପରିବେଶ ବିଜ୍ଞାନ, ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ଓଡ଼ିଆ, ଗଣିତ, ପରିବେଶ ବିଜ୍ଞାନ ଏବଂ ଇଂରାଜୀ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଆପଣଙ୍କର ଓଡ଼ିଆ, ଗଣିତ, ପରିବେଶ ବିଜ୍ଞାନ, ସାମାଜିକ ବିଜ୍ଞାନ, ବିଜ୍ଞାନ ଏବଂ ଇଂରାଜୀ ରହିଛି। ଆପଣଙ୍କର schedule of week wise content that will be shared over WhatsApp। ଏଠି ଗ୍ରେଡ୍ ରହିଛି, ଦେନ୍ ୱିକ୍ ରହିଛି, grade 1, 2, 3, 4, 5, 6, 7, 8, then week 1, week 2, week 3, week 4, week 5 ଏବଂ ୱିକ୍ 6 ରହିଛି। ତା ସହିତ ଶିଶୁ ବାଟିକା ପିଲାଙ୍କ ପାଇଁ ଆପଣ କାର୍ଯ୍ୟକଳାପ ଗୁଡ଼ିକ ପ୍ରଦାନ କରାଯାଇଥିବା ୱାର୍କସିଟ୍ ଉପରେ ଆଧାରିତ ହେବ। ଦେନ୍ ଏଠି ପ୍ରୋଗ୍ରାମ ମୋଡାଲିଟିଜ୍ ରହିଛି। ପୂର୍ବ ବର୍ଷ ପରି ବିଦ୍ୟାଳୟଗୁଡ଼ିକ ଗ୍ରୀଷ୍ମକାଳୀନ ହୋମୱାର୍କ ପ୍ରଦାନ କରିବେ। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଶ୍ରେଣୀର ପିଲାଙ୍କ ପାଇଁ ଅଭ୍ୟାସ ସିଟ୍ର ଗୋଟିଏ କପି ପ୍ରିଣ୍ଟ କରି ବଣ୍ଟନ କରିବେ। ଏହି ଖର୍ଚ୍ଚ କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ 2026-27ରୁ ଆପଣଙ୍କର ଭରଣା କରାଯିବ। ଛାତ୍ରଛାତ୍ରୀମାନେ ଅଭ୍ୟାସ ସିଟ୍ ସମାଧାନ କରିବା ପାଇଁ ସେମାନଙ୍କର ପ୍ରଧାନ ଶିକ୍ଷକ କିମ୍ବା ବିଷୟ ଶିକ୍ଷକଙ୍କ ସହ ଯୋଗାଯୋଗ ନେଇପାରିବେ, ସାହାଯ୍ୟ ନେଇପାରିବେ। ଶିକ୍ଷକମାନେ ଟେଲିଫୋନ୍ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପିଲାମାନଙ୍କର ସନ୍ଦେହ ଦୂର କରିବେ ଏବଂ ସେମାନଙ୍କ କାର୍ଯ୍ୟର ତଦାରଖ କରିବେ। ଯେଉଁ ପିଲାମାନଙ୍କ ପାଖରେ ମୋବାଇଲ ଫୋନ୍ ନାହିଁ, ସେମାନଙ୍କୁ ପାଖରେ ଥିବା ସାଙ୍ଗମାନଙ୍କ ସହ ମିଶି ସାମୂହିକ ଶିକ୍ଷା ପାଇଁ ଗ୍ରୁପ୍ କରାଯାଇପାରିବ। ଜିଲ୍ଲାଗୁଡ଼ିକ ନିଜର ଆବଶ୍ୟକତା ଅନୁଯାୟୀ ଏହି କାର୍ଯ୍ୟକ୍ରମର ନୂତନ ଚିନ୍ତାଧାରା ବା ପ୍ରୟାସ ସାମିଲ କରିପାରିବେ। ରାଜ୍ୟ ବୈଷୟିକ ଟିମ୍ ଦ୍ୱାରା ଦିଆଯାଇଥିବା ନାମ ଅନୁଯାୟୀ ଡିଓ, ବିଓ ଏବଂ ସିଆର୍ସିସି ମାନଙ୍କ ଜରିଆରେ ପ୍ରଧାନ ଶିକ୍ଷକମାନେ ସମସ୍ତ ଅଭିଭାବକ ଗ୍ରୁପର ନାମ ବଦଳାଇବା ନିଶ୍ଚିତ କରିବେ। ଗ୍ରୁପର ନାମ ବଦଳିବା ପରେ ସେଥିରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ହ୍ୱାଟ୍ସଆପ୍ ଚାଟବୁଟ୍ ନମ୍ବରକୁ ଯୋଡ଼ାଯିବ। ସିଆର୍ସିସି ଏବଂ ସ୍କୁଲ ଶିକ୍ଷକମାନେ ସେହି ଗ୍ରୁପରେ ରହି କାର୍ଯ୍ୟକଳାପର ତଦାରଖ କରିବେ ଏବଂ ଅଭିଭାବକମାନଙ୍କୁ ସାହାଯ୍ୟ କରିବେ। ଡିଓ ଏବଂ ବିଓ ମାନେ ଡ୍ୟାସବୋର୍ଡ ମାଧ୍ୟମରେ ଏହାକୁ ଅନୁଧ୍ୟାନ କରିବେ। ଯେଉଁ ଅଭିଭାବକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନେ। ସହାୟତା ପାଇଁ ସିଧାସଳଖ ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରିପାରିବେ। ସେମାନଙ୍କୁ SMS କିମ୍ବା IVRS ମାଧ୍ୟମରେ ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ପଠାଯିବ। ପ୍ରଧାନ ଶିକ୍ଷକମାନେ ଏହି ଅଭିଭାବକମାନଙ୍କୁ ଚିହ୍ନଟ କରି ସେମାନଙ୍କର ତଥ୍ୟ ଓସେପା ଦ୍ୱାରା ପ୍ରଦତ୍ତ ଗୁଗୁଲ ସିଟ୍ରେ ଅପଡ଼େଟ୍ କରିବେ। ବିଦ୍ୟାଳୟ ସ୍ତରରେ ସମସ୍ତ ଅଭିଭାବକ ହ୍ୱାଟ୍ସଆପ୍ ଗ୍ରୁପକୁ ସକ୍ରିୟ କରିବା ଏବଂ ଚାଟବୋର୍ଡ଼ ଯୋଡ଼ିବା, ଏଇଟା କି ଆକ୍ଟିଭିଟିଜ୍ ରହିଛି। ସାଧାରଣ ଫୋନ୍ ବ୍ୟବହାର କରୁଥିବା ପରିବାର ପାଇଁ ସ୍ୱୟଂ ଚାଳିତ ଭଏସ୍ କଲ୍ ଏବଂ ଟେକ୍ସଟ ମେସେଜର ବ୍ୟବହାର କରିବା। ସମସ୍ତ ବିଦ୍ୟାଳୟକୁ 25 ଏପ୍ରିଲ 2026 ସୁଦ୍ଧା ଅଭିଭାବକମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ସକ୍ରିୟ କରିବାକୁ ବା ନୂଆ ଗ୍ରୁପ୍ ତିଆରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅଭିଭାବକମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କର ତଥ୍ୟ ଏକ ଗୁଗୁଲ ସିଟ୍ରେ ଅପଡ଼େଟ୍ କରାଯିବ। ସେହି ପିଲାମାନଙ୍କ ପାଇଁ ଅଟୋମେଟେଡ୍ କଲ୍ ଏବଂ SMS ମାଧ୍ୟମରେ ଶିକ୍ଷାଦାନ କରାଯିବ। ଦେନ୍ ରହିଛି ଆପଣଙ୍କର implementation roles and responsibilities. District education officers ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ତଦାରଖ କରିବେ। 25 ଏପ୍ରିଲ ସୁଦ୍ଧା 100% ସ୍କୁଲ ଓ କ୍ଲାସ୍ ୱାଇଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ ନିଶ୍ଚିତ କରିବେ। ଓସେପା ଦ୍ୱାରା ପ୍ରଦତ୍ତ ଗୁଗୁଲ ସିଟ୍ରେ ଅଣ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ତଥ୍ୟ ସଂଗ୍ରହ ଓ ଦାଖଲ କରିବେ। ଦେନ୍ ରହିଛି ବ୍ଲକ ଏଜୁକେସନ୍ ଅଫିସର୍ସ, CRCC ମାନଙ୍କ ସହ ସମନ୍ୱୟ ରକ୍ଷା କରି ସ୍କୁଲ ସ୍ତରରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଇବେ। କାର୍ଯ୍ୟକ୍ରମର ଗୁଣବତ୍ତା ଓ ସଠିକ୍ ସମୟରେ କାର୍ଯ୍ୟକାରିତା ପାଇଁ ନିୟମିତ ମନିଟରିଂ କରିବେ। CRCC ଏବଂ ପ୍ରଧାନ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରିବେ ଏବଂ ଆବଶ୍ୟକ ସ୍ଥଳେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ। Cluster resource centre coordinators, CRCC ମାନଙ୍କର ଦାୟିତ୍ୱ, ପ୍ରଧାନ ଶିକ୍ଷକମାନଙ୍କ ସହ ମିଶି ସମସ୍ତ ଅଭିଭାବକଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବା ନିଶ୍ଚିତ କରିବେ। ଓସେପା ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମର ତଦାରଖ କରିବେ। ଶିକ୍ଷକ ଓ ପ୍ରଧାନ ଶିକ୍ଷକମାନଙ୍କୁ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବେ। ସ୍କୁଲ ଟିଚର୍ସ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଦାୟିତ୍ୱ, ଏଠି ଦେଖନ୍ତୁ, ଆପଣଙ୍କର ପ୍ରତି ଶ୍ରେଣୀ ପାଇଁ ଅଲଗା ଅଲଗା ଗ୍ରୁପ୍ ରହିବ। ଶିଶୁ ବାଟିକା ଠାରୁ ଆପଣଙ୍କର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲରେ, ସେଠି ଛଅଟି ଗ୍ରୁପ୍ ରହିବ। ଗ୍ରୁପ୍ ତିଆରି ହେବା ପରେ ଓସେପା ଦ୍ୱାରା ଦିଆଯାଇଥିବା ଚାଟବୁଟ୍ ନମ୍ବରକୁ ଗ୍ରୁପରେ ଆଡ଼୍ କରାଯିବ। ଗ୍ରୁପର ନାମ ଆପଣଙ୍କର କ୍ଲାସ୍ ରହିବ। ଯଦି କ୍ଲାସ୍ 1 ପାଇଁ କରୁଛନ୍ତି, କ୍ଲାସ୍ 1, ଦେନ୍ ଆପଣଙ୍କର ହାଇଫେନ୍ ଦେବେ, UDISE code ଦେବେ। ଏଥିରେ କୌଣସି ସ୍ପେସ୍ ଆପଣ ଦେବେ ନାହିଁ। ଦେନ୍ ଗ୍ରୁପର ନାମ ବଦଳାଇବା ପରେ ପ୍ରଧାନ ଶିକ୍ଷକ ଗ୍ରୁପରେ ଏକ ଲିଙ୍କ ପଠାଇବେ, ଯେଉଁଥିରେ ଅଭିଭାବକମାନେ ନିଜ ପିଲାଙ୍କର ଶ୍ରେଣୀ ଚୟନ କରିବେ। ଦେନ୍ ଏଠି ଆପଣଙ୍କର ରହିଛି ବିଷୟବସ୍ତୁ। ଶିଶୁ ବାଟିକା ସପ୍ତାହକୁ ଥରେ ରହିଛି, ପ୍ରଥମରୁ ତୃତୀୟ ଶ୍ରେଣୀ ସପ୍ତାହକୁ ଦୁଇଥର, ଦେନ୍ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ସପ୍ତାହକୁ ତିନିଥର ରହିଛି। ଅଭିଭାବକମାନେ କ'ଣ କରିବେ? ପଠାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ ପିଲାଙ୍କୁ ଶିକ୍ଷା ଦେବେ। ପିଲାମାନେ କରୁଥିବା କାର୍ଯ୍ୟର ଫଟୋ ଏବଂ ଭିଡ଼ିଓ ଗ୍ରୁପରେ ସେୟାର କରିପାରିବେ। କୌଣସି ସମସ୍ୟା ଥିଲେ ହ୍ୱାଟ୍ସଆପ୍ ଗ୍ରୁପରେ ଜଣାଇ ପାରିବେ। ତ ଇଏ ଥିଲା ଆପଣଙ୍କ ଡିଟେଲ୍ସ, ଆପଣଙ୍କ ଯେଉଁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ଆପଣଙ୍କର ଚାଲିବ ତା ରିଲେଟେଡ୍। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।